ନମସ୍କାର ଦର୍ଶକ ବନ୍ଧୁ, ଉଡ଼ାନ ଓଡ଼ିଶାରେ ଆପଣମାନେ ଏକ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଆଜି ଜ୍ୟୋତିକୁ ଆଦିବାସୀ ମାନଙ୍କଠୁ ବଞ୍ଚେଇ ଦେବେ ରୁଦ୍ର। ହଁ ଦର୍ଶକ ବନ୍ଧୁ, ଏବେ ଜ୍ୟୋତି ଗୁଣ୍ଡା ମାନଙ୍କଠୁ ଲୁଚିକି ଚାଲିଗଲା ପରେ ଗୋଟେ ଆଦିବାସୀ ଜାଗାକୁ ପହଞ୍ଚି ଯାଉଛନ୍ତି, ଯୋଉଥିରେ ଆଦିବାସୀ ମାନଙ୍କ ପୂଜା ଚାଲୁଥାଏ ଆଉ ପୂଜାକୁ ଅଟକେଇ ଦେଉଛନ୍ତି। ଜ୍ୟୋତିକୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟରେ ପଡି ଯାଉଛନ୍ତି ଆଉ ତାଙ୍କ ଅସ୍ତ୍ର ଶସ୍ତ୍ର ଦେଖିକି ଜ୍ୟୋତିକୁ ମାରିବାକୁ ଚେଷ୍ଟା କରୁଛନ୍ତି। ତେବେ ଜ୍ୟୋତି କହୁଛନ୍ତି, "ମା ମାନେ, ମତେ କ୍ଷମା କରିଦିଅ, ମୁଁ ଭୁଲରେ ଏ ଜାଗାକୁ ପଳେଇ ଆସିଲି।" ତାପରେ ଜଣେ ମା କହୁଛନ୍ତି, "30 ବର୍ଷରେ ଆମ ଦେବୀର ପାରେ ପୂଜା ହୁଏ ଆଉ ତମେ ଆସିକି ଏ ପୂଜାକୁ ଅଟକେଇ ଦେଇଛ। ଆମେ ତମକୁ ଜମାରୁ ବି ଛାଡିବୁନି। ତମେ ତ ହ୍ୱାଇଟ ଶାଢୀ ପିନ୍ଧିଛ, ତା ମାନେ ତମେ ବିଧବା ଏ। ଆମ ଆସିକି ଆମ ପୂଜାକୁ ତମେ ଅଟକେଇ ଦେଇଛ, ଆମେ ତମକୁ ଜମାରୁ ବି ଛାଡିବୁନି।" ସେମିତି କହିକି ଜ୍ୟୋତିକୁ ମାରିବାକୁ ଚେଷ୍ଟା କରୁଥିବା ବେଳେ ରୁଦ୍ର ଆସୁଛନ୍ତି ଆଉ କହୁଛନ୍ତି, "ରହିଯାଆନ୍ତୁ।" ତାପରେ ରୁଦ୍ରକୁ ଦେଖିକି ମା ଜଣକ କହୁଛନ୍ତି, "ତମେ କିଏ?" ତାପରେ ରୁଦ୍ର କହୁଛନ୍ତି, "ମୁଁ ତାଙ୍କ ସ୍ୱାମୀ ଏ।" ତାପରେ ଜ୍ୟୋତି କହୁଛନ୍ତି, "ନାଇଁ, ଇଏ ମିଛ କହୁଛନ୍ତି।" ତାପରେ ରୁଦ୍ର କହୁଛନ୍ତି, "ନାଇଁ ନାଇଁ, ମୁଁ ସତ କହୁଛି, ମୁଁ ତାଙ୍କ ସ୍ୱାମୀ ଏ।" ତାପରେ ମା ଜଣକ କହୁଛନ୍ତି, "ଇଏ ତ ବିଧବା ଏ, ଆଉ ବିଧବାର ସ୍ୱାମୀ କୋଉଠିରୁ ଆସିଲା?" ତାପରେ ରୁଦ୍ର କହୁଛନ୍ତି, "ନାଇଁ, ମୁଁ ଏକା ତାଙ୍କ ସ୍ୱାମୀ ଏ।" ତାପରେ ଆଦିବାସୀ ମା କହୁଛନ୍ତି, "ଠିକ ଅଛି, ଯଦି ତମେ ତାଙ୍କ ସ୍ୱାମୀ ଏ, ତାହେଲେ ଆମକୁ ପ୍ରମାଣ ଦରକାର। ବିନା ପ୍ରମାଣରେ ଆମେ ୟାକୁ ଛାଡିବୁନି, ୟାକୁ ଆମେ ମାରିଦେମୁ। ଆମକୁ ପ୍ରମାଣ ଦିଅ ଯେ ତମେ ତାଙ୍କ ସ୍ୱାମୀ ଏ ବୋଲିକି।" ତାପରେ ରୁଦ୍ର ଆଦିବାସୀ ମାନଙ୍କର ଅସ୍ତ୍ର ଶସ୍ତ୍ରରେ ତାଙ୍କ ଆଙ୍ଗୁଳିକୁ କାଟିକି ଜ୍ୟୋତିର ମନ୍ଦାରରେ ସିନ୍ଦୁର ଲଗେଇ ଦେଉଛନ୍ତି। ତ ଦର୍ଶକ ବନ୍ଧୁ, ଆପଣ ମାନଙ୍କୁ କଣ ଲାଗୁଛି? ଏବେ କଣ ଆଦିବାସୀ ମାନେ ଜ୍ୟୋତିକୁ ଛାଡିଦେବେ କି ରୁଦ୍ର ପାଖକୁ? ଯଦି ହଁ, ତାହେଲେ କମେଣ୍ଟ ମାଧ୍ୟମରେ ୟେସ୍ ଲିଖନ୍ତୁ।